Hello friends, welcome to my channel. ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମୋ ଫାର୍ମ ହାଉସ୍ ଦେଖେଇବି। ଦେଖନ୍ତୁ, ଏଇଟା ଫାର୍ମ ହାଉସ୍। ଫାର୍ମ ହାଉସ୍ରେ ଧାନ ଏବେ ଲାଗିଛି, ଆମ୍ବ ଗଛ ବି ଲାଗିଛି, କଲମି ଆମ୍ବ। ଧାନ ପାଚି ଆସିଲାଣି। ଆପଣମାନଙ୍କ ଆଡ଼େ ସବୁ ଧାନ ପାଚିଲାଣି ନାହିଁ, କମେଣ୍ଟରେ ଜଣାଇବେ। ଡଲି ମଧ୍ୟ ଆସିଛନ୍ତି ମୋ ସହିତ। ଏଇଟା ହେଉଛି ଆମ ଫାର୍ମ। ଏଠି କୁକୁଡ଼ା ଚାଷ ବି ହୁଏ। ଏଇଟା ରହିବା ପାଇଁ ଗୋଟେ ଘର ହେଇଛି। ତ ଦେଖିପାରୁଥିବେ, ଏଠି କୁକୁଡ଼ା ଏବେ ଛଡ଼ା ହେଇଛି। ଥଣ୍ଡା ଦିନରେ ପ୍ରାୟତଃ ଟିକେ ଭଲ ହୁଅନ୍ତି କୁକୁଡ଼ା। ଏ ଦେଖନ୍ତୁ, ଏଠି କୁକୁଡ଼ା ଛଡ଼ା ହେଇଛି। ହଁ, ମିନିମମ୍ 3500 ପାଖାପାଖି କୁକୁଡ଼ା ଏଠି ଛଡ଼ା ହେଇଛି। କୁକୁଡ଼ା ବି ଆଉ ଅଳ୍ପ ଦିନ ପରେ ଉଠିଯିବେ। ଏପଟେ ଦେଖନ୍ତୁ, ଡଲି ବସିଛନ୍ତି। ଓହୋ, କି ଚାହାଣୀ! ଓହୋ, ସରିଗଲା। କି ହସ! କହୁନ, କହୁନ, କୁହ, କୁହ, କୁହ। ଆଉ ଟିକେ କହିଦିଅ। ହଁ, ଟିକେ ଟିକେ କହିଦିଅ। ହଉ ହଉ। ଦେଖନ୍ତୁ, ଏଠି ବି ଆମର ବୋରୱେଲଟା ହେଇଛି, ଟ୍ୟୁବୱେଲ୍ ଫିଟିଂ ହେଇଛି। ଏପଟେ ଅମୃତଭଣ୍ଡା ଗଛ ସବୁ ଲାଗିଛି, ହାଇବ୍ରିଡ଼ ଅମୃତଭଣ୍ଡା। ଏ ପପେୟା ଧରିଛି, ପେଡ଼ା ଗଛଟା ବି ଲାଗିଛି। ଏଇଭଳି ସବୁ ଫାର୍ମ, ଛୋଟ ଫାର୍ମ ହାଉସଟା। ମୁଁ ଛୋଟ ଫାର୍ମ ହାଉସରେ ଯାହା ଯେମିତି ପାରିଛି ଲଗେଇଛି। ଆଉ ପେଡ଼ା ବି ଧରିଛି, ଭଲ ପେଡ଼ା ଧରେ। ଏବେ ତ ଏବେ ଧରୁଛି। ଏପଟେ ହଳ ହେଇଛି, ହଳ ହେଇକି ସବୁ ଗେଣ୍ଡୁ ଫୁଲ ଲାଗିଛି। 8-10 ଦିନର ଗଛ ଇଏ। ବାତ୍ୟା ପୂର୍ବରୁ, ଯେଉଁ ବାତ୍ୟା ଗଲାନି, ବାତ୍ୟା ପୂର୍ବରୁ ସେ ଗଛଟା ଲାଗିଛି। ପରିବାପତ୍ର ବି ବାଡ଼ିରେ ଲାଗିଛି, ଚାଲନ୍ତୁ ଦେଖିବି ମୁଁ। ବର୍ତ୍ତମାନ ତ ଶୀତ ସମୟ, ତେଣୁ ଏବେ ହିଁ ପରିବାପତ୍ର ଲଗାଯାଏ। କିନ୍ତୁ ମେଘ ହେଲା ଯୋଗୁଁ ଟିକେ ଲେଟ୍ ହେଇଗଲା। ହଳ ହେଇଥିଲା ଆଗରୁ, ମେଘଟା ହେଲା ହେବା ପାଇଁ ଟିକେ ଲେଟ୍ ହେଇଗଲା, ତଥାପି ଲାଗିଛି। ଏପଟେ ଫୁଲ ଗଛ ଅଲରେଡ଼ି ମେଘ ଆଗରୁ ମୁଁ ଲଗେଇ ସାରିଥିଲି। ସେଥିପାଇଁ ଫୁଲ ଗଛଟା ଆମର ଗୋଟେକି ମାନେ ମରି ନାହିଁ, ସବୁଗୁଡ଼ା ଭଲ ଗ୍ରୋଥ୍ ବି କରିଛି, ଭଲ ଭଲ ଭାବରେ ହେଇଛି। ତାକୁ ଖାଲି ଟିକେ ସାର ଫାର ଦେଇକି, ତାକୁ କାମ ବିଷ ବିଷ ଦେଇଦେଲେ ସିଏ ହେଇଯିବ। ଏପଟେ ଦେଖନ୍ତୁ, ଏପଟେ ବି ସେ ଫୁଲ ଗଛ ଲାଗିଛି। ତ ଏଇଠୁ ଷ୍ଟାର୍ଟ ହେଲା ପରିବା। ପରିବା ବେଶୀ କିଛି ଲଗେଇନି, କେବଳ ବାଇଗଣ ଲଗା ହେଇଛି, କୋବି ଲଗା ହେଇଛି। ଅଳ୍ପ ଦିନ, ଏଇ 4-5 ଦିନ ଲାଗିଛି। ୟାକୁ ବଡ଼ ହେଲେ ଗଛ ଯାହା ହେବ। ବର୍ଷା ପାଇଁ ସବୁ ପ୍ଲାନ୍ ଟିକେ କ୍ୟାନସେଲ୍ ହେଇକି ରହିଛି। ଏପଟେ ଧଣିଆ ତଳା କରିଥିଲି, କିଛି କିଛି ଗଛ ଉଠିଛି, କିଛି କିଛି ବୋଧେ ବର୍ଷା ପାଇଁ ମଞ୍ଜି ଗୁଡ଼ା ପଚି ଯାଇଛି। ସେପଟେ ଦେଖନ୍ତୁ, ସେପଟେ ଗୋଟେ ଗଢ଼ିଆ ଅଛି। କଦଳୀ ଗଛ ଯେଉଁ ଦେଖାଯାଉନି, ସେପଟେ ଗଢ଼ିଆ ଅଛି। ଏପଟେ କଦଳୀ ଗଛ, ସେପଟେ ଗଢ଼ିଆରେ ମାଛ ବି ଛଡ଼ା ହେଇଛନ୍ତି। ତ ଏପଟେ କଦଳୀ ଧରିଛି। ଏଇଭଳି ଆଉ ଛୋଟିଆ ଫାର୍ମ ହାଉସଟେ, ସେଇଥିରେ ସବୁ କିଛି ଚାଷ ହେଉଛି। ତେଣୁ ଆଜିର ବ୍ଲଗ୍କୁ ଏଇଠି ବନ୍ଦ କରିବା। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।